ଜୟ ଜଗନ୍ନାଥ ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ ଏଇଠି ମୁଁ ବ୍ଲଗ ବନଉଛି ଆଜି ବାଲକୋନିରେ। ଦେଖନ୍ତୁ ସାଙ୍ଗମାନେ ଆଜି ସୋମବାର। ସାଙ୍ଗମାନେ ଦେଖନ୍ତୁ ଆଜିର କଟିଂଟା କେମିତି ହେଇଛି ସାଙ୍ଗମାନେ। ଚୁଟି ଗୁଡ଼ା କାଟି ଦେଇକି ଭଲ ଦେଖାଯାଉଛି ନା ନାହିଁ ସାଙ୍ଗମାନେ ଦେଖନ୍ତୁ। ନା ଛୁଆଟା ବି ଦେଖାଯାଉଛି ପୁରା ଟୋଟାଲି ପୁରା ତ ଛୁଆଟା ହିଁ ସାଙ୍ଗମାନେ। ବଢ଼ିଆ ଲାଇଭ୍ ବଢ଼ିଆ ସାଙ୍ଗମାନେ ସକାଳୁ ସକାଳୁ ଆରମ୍ଭ କରିଦେଇଛି ବ୍ଲଗ୍ଟିକୁ। ଦେଖନ୍ତୁ ଆମର ଦୃଶ୍ୟ ଏଇଟା ବାହାର ଦୃଶ୍ୟଟା। ସାଙ୍ଗମାନେ ଯାହା କରିବି ଆପଣଙ୍କୁ ଦେଖେଇବି ସାଙ୍ଗମାନେ। ଗଲାକାଲି ଏତେ ତ କିଛି ଦେଖେଇ ପାରିଲିନି ସାଙ୍ଗମାନେ। ଯାହା କରିବି ସାଙ୍ଗମାନେ ଟିକେ ଭିଡ଼ିଓ ସର୍ଟ ଦେଖେଇବି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ ଏବେ ଆମେ ଖାଇସାରିକି ଡ୍ୟୁଟି କରିବା। ଚାଲନ୍ତୁ ଏବେ ଖାଇସାରିବା। ଫାଇନାଲି ସାଙ୍ଗମାନେ ଆମେ ଖାଇବା ଉପରେ ହେଇଗଲା। ଚାଲନ୍ତୁ ଏବେ ଆମେ ଖାଇଦେବା। ଖାଇଦେଇକି ଆପଣମାନେ ଡ୍ୟୁଟି କରିବା ସାଙ୍ଗମାନେ। କୁକୁଡ଼ା ଗୁଡ଼ ୱିଥ୍ ଆମ୍ବ ୱିଥ୍ ଆମର ପୁଇ ତରକାରୀ କଞ୍ଚା ଲଙ୍କା। ଚାଲନ୍ତୁ ପୁରା ବାଡ଼େଇ ଦେବା ସକାଳୁ ସକାଳୁ। ତାପରେ ଆମେ କାମରେ ଲାଗି ପଡ଼ିବା। ଏଇ କାମରେ ଏପଟ କାମରେ ଦେଖନ୍ତୁ ମୂର୍ତ୍ତି କାମରେ ଆମେ ଲାଗିଯିବା। ଚାଲନ୍ତୁ ଏବେ ଖାଇବା। ଖାଇବା ସିନ୍ଟା ଟିକେ ଦେଖାଇବା। ଚାଲନ୍ତୁ ଖାଇଦେବା ତାପରେ ଡ୍ୟୁଟି ଦେଖା ହେବ। ଗାଇସ୍ ଦେଖନ୍ତୁ ଆମେ କାମ କରୁଛୁ କ'ଣ ସକାଳୁ ଦେଖନ୍ତୁ ସାଙ୍ଗମାନେ। ଚାଲନ୍ତୁ ଏବେ ମୁଁ ପକେଇ ଦେଇ ସାରିଲିଣି। ଏବେ ପିସ୍ ବାହାର କରିବି ସାଙ୍ଗମାନେ। ଦେଖନ୍ତୁ ଆଜି ଆଉ ଗୋଟେ ନୂଆ ପିସ୍ ସାଙ୍ଗମାନେ ଦେଖନ୍ତୁ। ଗୁଡ଼ାଏ ଗୁଡ଼ାରେ ପକେଇ ଦେଲିଣି ସାଙ୍ଗମାନେ। ବହୁତ ଆଗ ଟିକେ ଭିଡ଼ିଓଟା ବନେଇଲି ସାଙ୍ଗମାନେ। ସକାଳୁ ସାଙ୍ଗମାନେ କାମ କରିସାରିଲେଣି ଗଲାଣି ତ ସେଇଥିପାଇଁ ସାଙ୍ଗମାନେ ପଛାପଟ ଦେଖନ୍ତୁ ସାଙ୍ଗମାନେ। ଟିକେ ଦେଖନ୍ତୁ ମାନେ ଝୁଲା ରାଧାକୃଷ୍ଣ ଝୁଲା ରାଧାକୃଷ୍ଣ ସାଙ୍ଗମାନେ ଏମିତି ହେଇଛି। ଭଲ ହେଇଛି ନା ଦେଖନ୍ତୁ ସାଙ୍ଗମାନେ। ଗଛ ଝୁଲା ରାଧାକୃଷ୍ଣ। ଦେଖନ୍ତୁ ସାଙ୍ଗମାନେ ଆଜି ସକାଳୁ ସକାଳୁ ଏତିକି ପିସ୍ ବାହାରିଲାଣି। ଏବେ ଏଇଟା ଖୋଲା ଗଲା ସାଙ୍ଗମାନେ। କିଛି ଦେଖେଇ ପାରିଲେନି ସକାଳୁ। ଯାହା ଦେଖଉଛି ବାହାର କରିଛି ଆଜି ସାଙ୍ଗମାନେ ବୁଟା ପର୍ଯ୍ୟନ୍ତ। ଦେଖନ୍ତୁ ଝୁଲା ରାଧାକୃଷ୍ଣ ଏଗୁଡ଼ା ସବୁ ବଡ଼ ବଡ଼ ମାମୁଁ ବାହାର କରୁଛନ୍ତି ଏମାନେ। ଏଇଗୁଡ଼ା ତାଙ୍କର ଏଇ ଗଣେଶ ଇଏ ରାଧାକୃଷ୍ଣ। ଦେଖନ୍ତୁ ସାଙ୍ଗମାନେ ଆଜି ସାଙ୍ଗମାନେ ଏତିକି କାମ ହେଇଛି ଦେଖନ୍ତୁ। ଭଲ ଲାଗିଲା ଲାଇକ୍ ଗୋଟେ ଦେବେ, ସବସ୍କ୍ରାଇବ୍ ଟିକେ ଦେବେ। ଦେଖନ୍ତୁ ଆଜି କେମିତି କାମ ଚାଲିଛି। ଚାଲନ୍ତୁ ଏବେ ଆମେ ଖାଇତେ ପଳେଇବା ସାଙ୍ଗମାନେ। ଖାଇସାରିକି ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ଚାଲନ୍ତୁ ଖାଇସାରିକି ଆସିବା ତାପରେ ଦେଖିବା। ଫାଇନାଲି ସାଙ୍ଗମାନେ ଏବେ ଆମେ ଖାଇକି ପଳେଇ ଆସିଲେ ଡ୍ୟୁଟି ଆସିକି ଦେଖନ୍ତୁ ସାଙ୍ଗମାନେ ଆମର କେମିତି କାମ ଚାଲିଛି। ଦେଖନ୍ତୁ
ବର୍ତ୍ତମାନ ଆମେ ଖାଇ ଦେଇକି ପଳେଇ ଆସିଲେ ଏବେ ଆମର ଡ୍ୟୁଟି ଚାଲିବ। ଦେଖନ୍ତୁ କେମିତି କାମ ଚାଲିଛି ଏପଟ ଆମ ନବୀନ ଭାଇ କେମିତି ବୁଲାଉଛନ୍ତି ଗାଈ। ଆଜି ଆମେ କ'ଣ ମୂର୍ତ୍ତି ବାହାର କରୁଛେ ଦେଖିବା। ଦେଖନ୍ତୁ କେମିତି ଚାଲିଛି ଆମର ଆଜି ଦେଖାଉଛି ଆପଣମାନଙ୍କୁ କ'ଣ ମୂର୍ତ୍ତି ଆଜି ବାହାର କରାହେବ। ଗଛ ରାଧାକୃଷ୍ଣ ବାହାର କରାହବ ଆଜି ଗଛ ରାଧାକୃଷ୍ଣ। ଚାଲ ଚାଲ ଦେଖିବା ସାଙ୍ଗମାନେ ଦେଖିବା ଚାଲୁଛି। ଗୋଟେ ସାଙ୍ଗମାନେ ହାତ ପକା ହେଉଛି। फाइनाली साଙ୍ଗମାନେ ଆମେ ଆଜି ଆମେ ଗଛ ରାଧାକୃଷ୍ଣ ବାହାର କରିବା। ଆମେ ଗଛରେ ବସିଥିବେ, ମୟୂର ବି ବସିଥିବେ ସାଙ୍ଗମାନେ। ଦେଖନ୍ତୁ କେମିତି ବାହାର କରିବା। ସାଙ୍ଗମାନେ ଦେଖନ୍ତୁ ଗଛ ରାଧାକୃଷ୍ଣ। ଏମିତି ଭଲ ଲାଗିଲେ ଲାଇକ୍ ଗୋଟେ ଦେବେ, ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ସାଙ୍ଗମାନେ। ଦେଖନ୍ତୁ କେମିତି ଚାଲନ୍ତୁ ରଖିଦେବା, ତାପରେ ବୁଲେଇବା। गाइस देखो आमर ए छुट्टी होगा ड्यूटी। देखो सामने
ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖେଇବି କଲର୍ ରୁମ୍ରେ ଆମର ଆଜି କ'ଣ କ'ଣ ମୂର୍ତ୍ତି କଲର୍ ହେଇଛି। ଦେଖନ୍ତୁ ସାଙ୍ଗମାନେ ଆଜି ଏତିକି ପିସ୍ ବାହାର କରିଛୁ। ଇଏ ଦେଖନ୍ତୁ ସାଙ୍ଗମାନେ ଆଜି ଫିନିସିଂ ହେଇଛି ଇଏ। ଚାଲନ୍ତୁ ସାଙ୍ଗମାନେ ଆମର ଆଜି କ'ଣ କ'ଣ କଲର୍ ହେଇଛି ଦେଖେଇ ଦେଉଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ ପୁରା ଖତରନାକ ପିସ୍ ବାହାର କରାହେଇଛି। ଦେଖନ୍ତୁ କଲର୍ ହେଇଛି ସାଙ୍ଗମାନେ ସରି ଦେଖନ୍ତୁ କେଉଁ ଆଇଟମ୍ରେ ଦେଖିପାରିବେ। ଦେଖନ୍ତୁ ବହୁତ ପ୍ରକାର ଆଇଟମ୍ ଇଏ ଦେଖନ୍ତୁ ପଗଡ଼ି ଗଣେଶ ଇଏ ଦେଖନ୍ତୁ ମୁଁ ଲାଷ୍ଟ ଟାଇମ୍ରେ ସବୁ ମୂର୍ତ୍ତିକୁ ଦେଖାଏ ସାଙ୍ଗମାନେ। ଇଏ ଦେଖନ୍ତୁ କେମିତି ହେଇଛି ସାଙ୍ଗମାନେ। ଇଏ ଦେଖନ୍ତୁ ପୁରା ମନ୍ଦାର ପତ୍ର ପତ୍ରରେ ବନା ହେଇଛି ସାଙ୍ଗମାନେ। ଦେଖନ୍ତୁ ଚାଲନ୍ତୁ ଦେଖିବା ଏଇଗୁଡ଼ା ସାଙ୍ଗମାନେ। ଦେଖନ୍ତୁ ଆଖି ବନା ହେଇକି ଏପଟରେ ରଖା ହେଇଛି ସାଙ୍ଗମାନେ। ଦେଖନ୍ତୁ ଏଇଗୁଡ଼ା ସବୁ କାଲି ବନ୍ଦ ମରାଯିବ। ମୂର୍ତ୍ତିଟା ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ ବ୍ଲଗ୍ଟିକୁ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଚାଲନ୍ତୁ ଏଇଠି ବ୍ଲଗ୍ରେ ଆଉ ଗୋଟେ କାଲି ଆଉ ନୂଆ ବ୍ଲଗ୍ ଧରିକି ଆସିବାକୁ ପଡ଼ିବ ସାଙ୍ଗମାନେ। ଦେଖନ୍ତୁ ଚାଲନ୍ତୁ ସାଙ୍ଗମାନେ ବ୍ଲଗ୍ଟିକୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ଆଉ ଗୋଟେ ବ୍ଲଗ୍ ନେଇକି ଆସିବି ସାଙ୍ଗମାନେ। ଚାଲନ୍ତୁ ଏଇଠି ରଖୁଛି ବ୍ଲଗ୍।